ଚଡ଼ମାଧପୁର ଗ୍ରାମ ପଞ୍ଚାୟତରେ ମୋ ଗାଁ ତହସିଲ ଯେଉଁ ଅନୁଷ୍ଠିତ ହୋଇଛି ଆଜି ଆମର ଆପ୍ରାଣପଣ ଚେଷ୍ଟାରେ ସମିତି ସରପଞ୍ଚଙ୍କ ମାଧ୍ୟମରେ ତିଆରି ହେଲା। ଚାଷୀ ଭାଇମାନଙ୍କର ବହୁତ କିଛି ଜିନିଷ ଉପକୃତ ହୋଇପାରିବ। ତେଣୁ ଏ ଯେଉଁ ପାଞ୍ଚ ସାତ ଖଣ୍ଡ ପଞ୍ଚାୟତର ବଡ଼ମାଧପୁର ପ୍ରୋଗ୍ରାମ କରାଯାଇକିରି ଏ ଯେଉଁ ମୋ ତହସିଲ ଗାଁ ଯେଉଁ କରାଯାଇଛି ଏଥିପାଇଁ ବହୁତ କଟା ପାଉଦର ମଧ୍ୟ ସୁବିଧା ହେବ। ତାପରେ ଯେଉଁ ଗ୍ରାମକାଣ୍ଡ ଗୁଡ଼ା ସୁବିଧା ହେବ। ମୋ ଗାଁ ବଡ଼ମାଧପୁର ହେଉଛି ଛଅଟା ପଞ୍ଚାୟତ ଏଠିକି ଆସିଛନ୍ତି ବିପ୍ଳିଙ୍ଗି ଆଉ ଚିକଲଖଣ୍ଡି ବଉଳଗାଁ ମହାନାଦପୁର ପଟଲାମ ବଡ଼ମାଧପୁର ଏଥିରେ ଜିଲ୍ଲାପାଳ ବି ଆସିଥିଲେ ତହସିଲ ବି ଆସିଛନ୍ତି। ଏମାନଙ୍କର ଯେଉଁ ପଟା ସମ୍ବନ୍ଧୀୟ ଯେଉଁ ଅସୁବିଧା ରହିଛି ଆମର 80% ବଡ଼ମାଧପୁରରେ ଅସୁବିଧା ରହିଛି ସେଇଟା କି ସମାଧାନ ହୋଇଗଲେ ଆମ ଗାଁର ଲୋକ ବହୁତ କିଛି ଉପକୃତ ହେବେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ଦ୍ୱାରା ମୋ ଗାଁରେ ମୋ ତହସିଲ ଯେଉଁ କାର୍ଯ୍ୟକ୍ରମଟି ଆରମ୍ଭ କରାଯାଇଛି ସେଥିରେ ପ୍ରଶାସନ ଲୋକଙ୍କ ପାଖକୁ ଯାଇକି ତାଙ୍କ ପାଖରେ ପହଞ୍ଚି ତାଙ୍କର ରାଜସ୍ୱର ସମସ୍ୟା ଯେତେ ଅଛି ରାଜସ୍ୱ ବିଭାଗର ଯେତେ ସମସ୍ୟା ଅଛି ତାକୁ ସମାଧାନ କରିବାର ଗୋଟେ ଅଭିନବ ପ୍ରୟାସ। ଏଥିରେ ମଧ୍ୟ ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଲୋକ ଆସିକି ପହଞ୍ଚିଛନ୍ତି ତାଙ୍କର ରାଜସ୍ୱ ବିଭାଗ ଦ୍ୱାରା ଯେଉଁ ସବୁ ସମସ୍ୟା ସେମାନେ ଅସୁବିଧା ଦୀର୍ଘଦିନ ହେଲା ଭୋଗିକି ଆସୁଛନ୍ତି ତାକୁ କିଭଳି ସମାଧାନ କରାଯିବ ସେମାନେ ବହୁ ସଂଖ୍ୟାରେ ଆସିଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ତେଣୁକରି ତାଙ୍କର ଯାହା ବି ଆଗାମୀ ଦିନରେ ଯାହା ବି ରାଜସ୍ୱ ସମସ୍ୟାର ସମାଧାନ ଅଛି ପ୍ରତି ମାସରେ ଏଇ ଜାଗାରେ ଏଇଠି ଅନୁଷ୍ଠିତ ହେବ ଏବଂ ସେମାନେ ମଧ୍ୟ ଜାଣିପାରିବେ ଯେ ତାଙ୍କର ଯେଉଁ ଆପ୍ଲିକେସନ୍ଟି ଦେଇଥିଲେ ଗ୍ରାମକଣ୍ଠ ଆଉ ଏଇଠି କନ୍ଭର୍ସନ୍ କରୁଛନ୍ତି ଏବଂ ଖାତା ପାଠ କରୁଛନ୍ତି ମ୍ୟୁଟେସନ୍ ପାଇଁ ଆପ୍ଲାଏ କରୁଛନ୍ତି ଲିଜ୍ ପାଇଁ ଆପ୍ଲାଏ କରୁଛନ୍ତି ଏବଂ କେତେ ଲୋକ ଆସିକି ତାଙ୍କର ଅନଲାଇନ୍ ଦ୍ୱାରା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ମଧ୍ୟ କରୁଛନ୍ତି। ଯେତେ ସବୁ ରାଜସ୍ୱ ବିଭାଗ ଦ୍ୱାରା ସେବା ପ୍ରଦାନ କରାହେଉଛି ସବୁ ପ୍ରକାର ସେବା ଏଇଠି ତାଙ୍କର ତାଙ୍କ ଗାଁରେ ତାଙ୍କୁ ପହଞ୍ଚିଛି। ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଜିଲ୍ଲା ପ୍ରଶାସନ ଏଇଟା ଗୋଟେ ଅଭିନବ ପ୍ରୟାସ।